ଲେଖାଠି ଦିଆସି ଲେଖାଠାରେ ଝୁଲୁଛି ଗୋଟେ ପାଣି ବୋଟଲ ଝୁଲୁଛି ନା ନାହିଁ? ଜଣେ ପିଲା ଆସିଲା ତୁମ ଭିତରୁ ଆଇଲୁ। ବର୍ତ୍ତମାନ ଆମେ କ'ଣ କରିବା, ଯଦି ଏଇ ପାଣି ବୋଟଲ ଝୁଲୁଛି, ବର୍ତ୍ତମାନ ମୁଁ ଏଇ ବୋଟଲଟା କାଢ଼ିବି, କ'ଣ ହେବ? ଗଳି ପଡ଼ିବ ନା ଗଳିବନି? ଦେଖିବା ପଡ଼ିଲା ତ। କିନ୍ତୁ ମୁଁ ସେ କାମଟା କରିମି, ପଡ଼ିବ ନାହିଁ। ଓକେ, ସେଥିପାଇଁ ଆମେ କ'ଣ କରିଥିବୁ, ଦୁଇଟା ଏକ୍ସଟ୍ରା ମୁଁ ଦିଆସିଲି କାଠି ନେଇଛି। ଓକେ, ରହିଲା ନା? ଦେଖ, ସେଇ ଦିଆସିଲି କାଠି, ଗୋଟେ ଦିଆସିଲି କାଠି ମଧ୍ୟରେ ରହିଛି ନା? ସପୋଜ ବୋଟଲ୍ରେ ପାଣି ଅଛି, ବି ବୋଟଲ୍ରେ ପାଣି ଅଛି। ଆରେ ଇଏ ତ ଖସିବୁନି ହେ।